ନମସ୍କାର। ଅତି ଖୁସିର ଖବର, ଯୋଉଟା ଆମେ ବହୁତ ଦିନ ପ୍ରତୀକ୍ଷା କରିଥିଲୁ, ଗୁଣପୁରରୁ ଥିରୁବାଲି ରେଲୱେ ଲାଇନ୍ ଏବଂ ଭଦ୍ରାଚଲମରୁ ମାଲକାନଗିରି ଜୁନାଗଡ଼ ରେଲୱେ ପାଇଁ। ବିଗତ ଦିନରେ ମୁଁ ଯୋଉଟା କହିଥିଲି, ଭଦ୍ରାଚଲମ ମାଲକାନଗିରି ଜୁନାଗଡ଼ର ନୀତି ଆୟୋଗରୁ କ୍ଲିୟରେନ୍ସ ମିଳିଛି ବୋଲିକି, ଆଜି ବିଧିବଦ୍ଧ ଭାବରେ କ୍ୟାବିନେଟର ସ୍ୱୀକୃତି ପାଇସାରିଛି ଏଇ ତିନୋଟି ପ୍ରକଳ୍ପ ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମ ଓଡ଼ିଶା ପାଇଁ। ଗୁଣପୁରରୁ ଥିରୁବାଲି ଲାଇନ୍ 73 କିଲୋମିଟର ଦୂରତା, ପାଣ୍ଡୁରଙ୍ଗପୁରମ୍ ଯୋଉଟା ଭଦ୍ରାଚଲମ ପାଖରେ ଅଛି, ସେଇଟାରୁ ମାଲକାନଗିରି 173 କିଲୋମିଟର ଏବଂ ଜୁନାଗଡ଼ରୁ ନବରଙ୍ଗପୁର, ନବରଙ୍ଗପୁର ଜୁନାଗଡ଼ ଯାହା ବି କହିପାରିବେ, 116 କିଲୋମିଟର ବିଶିଷ୍ଟ ଏଇ ତିନିଟି ନୂଆ ପ୍ରକଳ୍ପକୁ ସ୍ୱୀକୃତି ମିଳିଛି। ଧନ୍ୟବାଦ ଦେବି ରେଲମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କୁ ଯେ ଆମ ଉପରେ ଏତେ ମାନେ କ'ଣ କହିବି, କରୁଣା ତାଙ୍କ ପ୍ରତି ଅଛି, ଉଦାର ମନ ଅଛି। 6 ମେରେ ଯୋଉଟା ମୋଦିଜୀ କହିଥିଲେ ଯେ ଖରାରେ ଏଇଠିକାର ଲୋକମାନେ ଯେମିତି ତପସ୍ୟା କରିଛନ୍ତି, ନବରଙ୍ଗପୁର ଏବଂ କୋରାପୁଟ କଳାହାଣ୍ଡି ଲୋକସଭାର ଲୋକମାନେ, ତାଙ୍କର ମୁଁ ଋଣ ଏଠିକାର ବିକାଶ ମାଧ୍ୟମରେ ସୁଝିବି, ତାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ବହୁତ ଜଲ୍ଦି ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରିର ମଧ୍ୟ ରେଲୱେ ଲାଇନର ଜମି ଅଧିଗ୍ରହଣ ହେଇକି କାମ ଆରମ୍ଭ ହେଇଯିବ। ଧନ୍ୟବାଦ।